ଆଜି ସମ୍ବଲପୁର ଜନସାଧାରଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିଥିବା ଘର ବଣ୍ଟା ଯାଇଛି ଏବଂ ଏହାକୁ ନେଇ କ'ଣ କହୁଛନ୍ତି ଏବଂ କେତେ ଖୁସି ଅଛନ୍ତି ଜନସାଧାରଣ? ସିଧାସଳଖ ଭାବରେ ପ୍ରତିକ୍ରିୟା ନେବ ଏବଂ ଦେଖିପାରୁଥିବେ ଯେ ଶହ ଶହ ସଂଖ୍ୟକ ଯେଉଁମାନେ ଅଛନ୍ତି ହିତାଧିକାରୀ ସମସ୍ତେ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ବେଶ୍ ଖୁସି ଅଛନ୍ତି, କାହିଁକି ନା ଘର ଖଣ୍ଡିଏ ନଥିଲା, ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦ୍ୱାରା ସେମାନେ ବେଶ୍ ଉପକୃତ ହୋଇଛନ୍ତି, ଘର ଖଣ୍ଡିଏ ପାଇବେ ଏବଂ ଦେଖିପାରୁଥିବେ ଯେ ବିଭିନ୍ନ ବର୍ଗର ଲୋକମାନେ ଅଛନ୍ତି ବର୍ତ୍ତମାନ ସମୟରେ ଏବଂ ବୟସ୍କ ଲୋକମାନେ ମଧ୍ୟ ଅଛନ୍ତି ଯେଉଁମାନେ କି ବୟସର ଅପରାହ୍ନରେ ପହଞ୍ଚିଲେ ସୁଦ୍ଧା ରହିବା ପାଇଁ ଘର ଖଣ୍ଡିଏ ନଥିଲା, ସେମାନେ ବର୍ତ୍ତମାନ ସମୟରେ କୃତକାର୍ଯ୍ୟ ହୋଇଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ଜଣାଉଛନ୍ତି। ବର୍ତ୍ତମାନ ସମୟରେ ଦେଖୁଛନ୍ତି ସିଧାସଳଖ ଭାବରେ ଏମଏଲଏ ମଧ୍ୟ ରହିଛନ୍ତି ଏବଂ ଆଉ କିଛି ହିତାଧିକାରୀ ରହିଛନ୍ତି, ତାଙ୍କର ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା। ମ୍ୟାଡାମ୍, ଆଜି ଘର ପାଇଲେ କେତେ ଖୁସି ଲାଗୁଛି? ବହୁତ ଖୁସି ଲାଗୁଛି, ଆଜି ଘର ପାଇଲୁ ଯେ ଆଜିକା ବହୁତ ଭଲ ଲାଗିଲା। ଆଉ ମାଟିରେ ରହୁଥିଲୁ, ବହୁତ ଖୁସ ଲାଗିଲା। ପକ୍କା ଘରେ ରହିମୁ, ବହୁତ ଖୁସ ଲାଗିଲା। ଆଜି ଧନ୍ୟବାଦ କହିମୁ। ନିହାତି ଦେଖୁଥିଲେ ଯେ ହିତାଧିକାରୀମାନେ ଅଛନ୍ତି ଏବଂ ସେମାନେ ବେଶ୍ ଉପକୃତ ରହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଜି ତାଙ୍କୁ ଘର ଖଣ୍ଡିଏ ମିଳିବ ଏବଂ ଦେଖିପାରୁଥିବେ ଯେ ଜଣେ ବୃଦ୍ଧା ମାଉସୀ ମଧ୍ୟ ଅଛନ୍ତି ଯିଏକି ବୟସର ଅପରାହ୍ନରେ ଏବଂ ଘର ଖଣ୍ଡିଏ ନଥିଲା କିନ୍ତୁ ବର୍ତ୍ତମାନ ସମୟରେ ସେ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇବା ପାଇଁ ବିବେଚିତ ହୋଇଛନ୍ତି ଏବଂ ଆଜି ମାଉସୀ ଆଜି କେତେ ଖୁସି ଲାଗୁଛି? ଭଲ ଲାଗୁଛି, ପକ୍କା ଘର ଟିକେ ତ ଭଲ ଲାଗୁଛି। ମାଟି ଘର ରହିବି ନାଇଁ, ଝିଅ ମାନେ ଅଛ ନାଇଁ ରହିମୁ, ପକ୍କା ଘର ଟିକେ ଦିଅ ଘର। ନିହାତି ଦେଖୁଥିଲେ ଯେ ପ୍ରତିକ୍ରିୟା ସମସ୍ତେ ବେଶ୍ ଖୁସି ଅଛନ୍ତି, କାହିଁକି ନା ଦୀର୍ଘ ଦିନର ସଂଘର୍ଷ ଏବଂ ଦୀର୍ଘ ଦିନର ଅପେକ୍ଷା ପରେ ଆଜି ସେମାନଙ୍କ ମୁହଁରେ ହସ ଫୁଟିଛି, କାହିଁକି ନା ପୁଣି ଥରେ ସେମାନେ ପକ୍କା ଘରେ ରହିବାର ସ୍ୱପ୍ନ ଦେଖିବେ। ପ୍ରତିକ୍ରିୟା ନେବା ସାର୍, ଆଜି ଦେଖୁଛୁ ଶହ ଶହ ସଂଖ୍ୟାରେ ହିତାଧିକାରୀମାନେ ଅଛନ୍ତି, ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କୁ ଲାଭ ମିଳିଛି ଏବଂ ଆପଣ ନିଜେ ବଣ୍ଟନ ମଧ୍ୟ କରିଥିଲେ ପତ୍ର, କ'ଣ କହିବେ, କେତେ ଖୁସି ଅଛନ୍ତି ସେମାନେ? ଆଜି ଏ ସମ୍ବଲପୁର ଯେଉଁଟା ପୁରୁଣା ମ୍ୟୁନିସିପାଲିଟି ଅଫିସରେ ଏଠି ପ୍ରାୟ ପାଞ୍ଚଟି ୱାର୍ଡ଼ର, ସମ୍ବଲପୁର ମହାନଗର ନିଗମର ପାଞ୍ଚଟି ୱାର୍ଡ଼ର ବହୁ ସଂଖ୍ୟାରେ ପ୍ରଧାନମନ୍ତ୍ରୀ ଆବାସ ଯେଉଁ ଘରର ତାର କାର୍ଯ୍ୟାଦେଶ ବଣ୍ଟନ କରାଗଲା ଏବଂ ଏଠି ସମସ୍ତେ ପୁରା ଖୁସି ଅଛନ୍ତି ଏବଂ ଆମେ ସମସ୍ତେ ଉପଦେଶ ରହିକରି ଯେଉଁଟା ତାଙ୍କର ଯେଉଁ ସ୍ୱପ୍ନ ଥିଲା ବହୁତ ଦିନ ଧରି ସେମାନେ ଦୌଡ଼ିଥିଲେ, ଆଜି ପ୍ରଧାନମନ୍ତ୍ରୀ ଆବାସ ଘର ଖଣ୍ଡିଏ ପାଇଛନ୍ତି। ତାଙ୍କୁ ଆମର ଗୋଟେ ନିବେଦନ ଅଛି, ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘର ଦେବା ସାଙ୍ଗେ ସାଙ୍ଗେ ଘର କିଭଳି ସମ୍ପୂର୍ଣ୍ଣ ହେବ ତା ପାଇଁ ବି ଯୋଜନା ରଖିଛନ୍ତି, ଯେ 4 ମାସ ଭିତରେ ଯଦି ଘରକୁ ସମ୍ପୂର୍ଣ୍ଣ କରିବେ 20,000 ଟଙ୍କା ବୋନସ ପାଇବେ, ଯଦି 4 ମାସ ଭିତରେ ନିଜ ଘରକୁ ଶେଷ କରିବେ 20,000 ଟଙ୍କା ଅଧିକା ପାଇବେ ପଇସା। ତ ସେଇ ଜିନିଷଟା ବିଶେଷ କରି ଆମେ ସମସ୍ତ ହିତାଧିକାରୀକୁ ବୁଝିଲୁ, 4 ମାସ ଭିତରେ ଘରକୁ ସମ୍ପୂର୍ଣ୍ଣ କରନ୍ତୁ ଏବଂ ଏବେ ଯେଉଁଟାକି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ସ୍ୱଚ୍ଛ ଭାରତ ମାନେ ସୁସ୍ଥ ଭାରତ, ଏବଂ ସେ ଘର ଘରେ ଗୋଟେ ପାଇଖାନାଟିଏ ବନେଇବା ପାଇଁ ବି ଯୋଜନା ଅଛି, ତାକୁ ବନେଇବେ ଏବଂ ପରେ ସେ ଘରେ କିଭଳି ଭାବରେ ବିଜୁଳି ସଂଯୋଗ ହେବ ଏବଂ ପିଇବା ପାଣି ବି ଆସିବ ଟ୍ୟାପ୍ରେ ତା ପାଇଁ ବି ହେବ। ତେଣୁ ଯଦି 4 ମାସରୁ 6 ମାସ ଭିତରେ ହେଇଗଲେ ମାତ୍ର 10,000 ଟଙ୍କା ବେନିଫିଟ୍ ପାଇବେ। ତ ତେଣୁ ଆମେ ସମସ୍ତଙ୍କୁ ଆଜି ଉପସ୍ଥିତ ରହିକରି ବୁଝାଇଲୁ ଯେ 4 ମାସ ଭିତରେ ଘରକୁ ସମ୍ପୂର୍ଣ୍ଣ କରନ୍ତୁ, 20,000 ଟଙ୍କା ଲାଭ ପାଆନ୍ତୁ ଏବଂ ଗୋଟେ ପର୍ଯ୍ୟାୟରେ ଘର ଶେଷ କଲେ ପୁଣି ଯେମିତି ଅନ୍ୟ ଲୋକମାନେ ଆଉ ଘର ପାଇପାରିବେ ତା ପାଇଁ ଏତିକି ହିଁ ନିବେଦନ କରିଛୁ। ଆଜି ସମସ୍ତେ ବହୁତ ଖୁସି ଏବଂ ସମସ୍ତଙ୍କ ମୁହଁରେ ଗୋଟେ କଥା ଯେ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଯେ ଆମେ ତାଙ୍କ ଦ୍ୱାରା ଆଜି ଯେଉଁ ମାଟି ଘରେ ରହୁଥିଲୁ ଆଜି ଆମେ ପକ୍କା ଘରେ ରହିବାର ସୁଯୋଗ ଦେଲୁ। ନିହାତି ଭାବରେ ମାଟି ଘରେ ରହୁଥିଲେ ବର୍ତ୍ତମାନ ସମୟରେ ପକ୍କା ଘରେ ରହିବାର ସୁଯୋଗ ପାଇବେ ଏବଂ ସେଥିପାଇଁ ସମସ୍ତେ ଆଜି ବେଶ୍ ଉପକୃତ ହୋଇଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି, କାହିଁକି ନା ତାଙ୍କର ଦୀର୍ଘ ଦିନର ସ୍ୱପ୍ନ ସାକାର ହେବା ପାଇଁ ଯାଉଛି ଏବଂ ଯେମିତି କହୁଥିଲେ ଯେ ପ୍ରତିକ୍ରିୟା ଯେ 4 ମାସ ଭିତରେ ଯଦି ସେମାନେ ଘର ସମ୍ପୂର୍ଣ୍ଣ ଭାବରେ ତିଆରି କରୁଛନ୍ତି ତାହେଲେ ତାଙ୍କୁ ବୋନସରେ 20,000 ଟଙ୍କା ମଧ୍ୟ ଦିଆଯିବ। ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତ ସିଂଙ୍କ ସହ ସୁଭାଷ ବାରିକ, ଅର୍ଗସ ନ୍ୟୁଜ।